रश्मि पूरी बाहर जीवाई टी झगड़ा जाइए आमर बहुत जोर आउ से घर से पढ़ाऊँ दीदी फोन सर्विस दिखाई तो आम आसीचु नापी से पुणी एक थर आज पूरी जी पूरी भुवनेश्वर भुवनेश्वर पूरी रही जाए कैब भी जाऊँ आप फोन मिलगला आम भी जाऊँ दीदी पूरा पागल हो गए कारण सी अच्छा हाथ में किसी फोन ना ना तो से कौन कह कर लाइफ रे काम कले भी जेक भी कम करना कि अंटुन छाड़ जाए आगे कमी सब जिन ठीक करवा से देखा आदि मुझे बेस भांगी पड़ू तेल रश्मि तो मुझे अधिक भांगी पड़े तो सहीटा भाभी मुझे चेष्टा करवाई ठीक अच्छे चलो जब आगे देखा कौन अच्छे कौन नहीं आमर कौन राम मंदिर बाटे पड़े आपण मैं देखिए ये आम राम मंदिर जो मैंने नुआ अच्छा जो मैंने भुवनेश्वर आसी पार ना तो से ठाकुर को दर्शन कर दिखते तो ये आम ए घर को बाहर एपटे पूरी बाहर जीवाई टी झगड़ा जामर बहुत जोर आउे घर से पढ़ाऊँ सी आगे ब्लग कर पठे झगड़ा हेल्ली ब्लग से पठे करमक देवे सी आगे कि रखें किसी कहबे नहीं जातु ये बेडिंग पत्र भी देखते बांधि आ लुगापटा पसई कि ना आगे ब्याग रेडी कर गले भी ब्लग बन छाड़े ठीक अच्छे आम सहित एम था आम भल पा दिखे हाँ कि नहीं एबे मु छाड़ी की जाऊ छी पूरी आ जमा फेरी बिनी आई हेट यू छुआ बारंबार कहीं पूरी जाऊ सिचुएशन कौन कौन नहीं पूरी जाऊँ बारंबार पचारे कहीं रश्मि अच्छा पूरी जाऊँ सेमती सिचुएसन अच्छी आपने जानते असुविधा तो से बारंबार घर को जाऊँ आपण मानक जन अटोरी जाऊँ आपने जानते बारंबार मु कौन घर को आऊँगी जानते सिचुएसन मोर कौन असुविधा अच्छी बापा बो अच्छा सब साज मत मिल जाऊँ बापा बो मत फैमिली अच्छी घर को मतलब भावुँ रश्मि हजार थर कहीं घर जाऊँ एक्चुअली मो माँ पाखे किए रोना माँ एक रोचान एवं दीदी दीदी आसिक अच्छी माँ का देह खराब रोचे आ माँ ही सब कुछ माँ जब रख किसी भी हो पार लाइफ में तो कौन करा बो सब मत असरे दुखें बापा बो मैं साहय कर बहुत भलि गणेश पूजा किसी सरप्राइज दबो माने सरप्राइज माने कौन ए ड्रेस वगैरह कौन किणिक दबो कौन मुझे
ତାପରେ ମୋ ଦିଦିର ମୋର ଯିବୁ ସପିଂ କରିବାକୁ ତ ଆପଣମାନଙ୍କୁ ଦେଖିବି ପାଖରେ ପହଞ୍ଚିଗଲୁ ଆଉ ମୋ ଦେଇ ଆଉ ମୋ ଦେଇ ଝିଅ ଯାଉଛୁ ଗଣେଶ ପୂଜା ଡ୍ରେସ୍ ଆଣିବାକୁ ତାହେଲେ ମୋ ଦିଦି ଝିଅ ପାଇଁ ଡ୍ରେସ୍ ଆଣିବୁ ଆଉ ମନ୍ଦିର ଆପଣମାନଙ୍କୁ ଦେଖେଇଦେବି ଦୂରରୁ ଦେଖେଇଦେବି ଯେହେତୁ ମନ୍ଦିର ପାଖରେ ପ୍ରବଳ ଦାଣ୍ଡରେ ପ୍ରବଳ ଭିଡ଼ ଚାଲନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବେ ଦାଣ୍ଡ ବଡ଼ ଦାଣ୍ଡରେ ମୁଁ ଅଛି ମନ୍ଦିର ଦେଖାହେଉଛି ନା ନାହିଁ କହିପାରିବିନି ମନ୍ଦିର ଏଇଠି ଦେଖାଯାଉଛି ମାନେ ବାନା ଦେଖାଯାଉଛି ଟିକେ ଖାଇବ ଜଲ୍ଦି ଆସ ଏଇ ମଲ୍କୁ ପଳେଇଯାଇଛି ଏଇ ମଲ୍ରେ ଦେଖିବା କ'ଣ ଭଲ ଲାଗୁଛି କ'ଣ ଭଲ ଲାଗୁନି ତାପରେ ନେବା ବୁଲୁଛି ମୋତେ କିଛି ମିଳୁନି ଡ୍ରେସ୍ ବଗେରା ଦେଖେ କ'ଣ ମିଳିବ ଧରିକି ଯିବି ଡ୍ରେସ୍ ବୁଲେଇ ବୁଲେଇ ମୋ ଦେଇଟା ଝାଳ ନେଇକି ରହିଲେ ମୋ ଦେଇ ଝିଅକୁ କାଖେଇ କାଖି ନିଜେ ଥକିଗଲା ମୋ ଦେଇର ଅବସ୍ଥା ଦେଖ ତା ଝାଳ ନାଳ ହୋଇଗଲାଣି ମୁଁ ବି ଝାଳ ନାଳ ହୋଇଗଲାଣି ବୁଲି ବୁଲି ଡ୍ରେସ୍ ପସନ୍ଦ ହେଉନି ତ ଆଉ ଗୋଟେ ମଲ୍ ଯାଉଛୁ ତ ସେଇ ମଲ୍ରେ ଦେଖିବୁ ଡ୍ରେସ୍ ଭଲ ଅଛି କି ନାହିଁ ଆପଣମାନଙ୍କୁ ଜଣେଇବି ଠିକ୍ ଲାଗିଲେ ନେବି ଅଛି ଅଲଗା ଅଲଗା ରେଟ୍ ଏଇଟା ବି ଦେଖିବେ ପିସ୍ କଲର୍ଟା ନା ଏଇଟା ମୁଁ ବି ଭାବୁଛି ଏଇଟା ଧରିଦେବି ତ ଏଇଟା ଭଲ ଲାଗୁଛି ନା ନାହିଁ ଏଇଟା ଭାବୁଛି ଧରିଦେବି ନେଇକି ପଳେଇବି ଏଇଟା ଦେଇଦେବି ଭଲ ସେ ଅଫର୍ରେ ଦେଲେ ତ ଦେଇରେ ମୋର ଅଲରେଡ଼ି କିଣିସାରିଲୁ ତ ଏବେ ଯାଉଛୁ ଝିଅର ଡ୍ରେସ୍ କିଣିବୁ ଆଉ ଟିକେ କିଣିଦେବ ଝିଅ ପାଇଁ ଆଉ କ'ଣ କିଣିଦେବି ଝିଅ ପାଇଁ ଫ୍ରକ୍ ବଗେରା କିଣିଦେବି ଆଉ ଗୋଟେ ଆଉ ବୋଉ ପାଇଁ ବ୍ଲାଉଜ୍ ଫ୍ଲାଉଜ୍ କିଣିବାର ଅଛି କେତେ କ'ଣ ଅଛି ଆପଣମାନେ ଏମିତି କ'ଣ ଭିଡ଼ିଓ ଦେଖୁଥାନ୍ତୁ ପହଞ୍ଚିଗଲି ସବୁ ସପିଂ ଫପିଂ କରିକି ଆସିକି ବୋଉ ପାଖରେ ପହଞ୍ଚିଗଲି ମୋ ବୋଉ ବାପା ପାଇଁ ଆଉ ବୋଉ ବାପା ହିଁ ମୋର ସବୁ କିଛି ମାନେ ମୁଁ ବାହା ହେଲାଠୁ ମୋର ଯେତିକି ଅସୁବିଧା ସୁବିଧା ସବୁ ମୋର ବୋଉ ଆଉ ମୋ ବାପା ବୁଝିଛନ୍ତି ବାପା ବାଲେଶ୍ୱର ଅଛନ୍ତି ବୋଉ ଏଠି ପୁରୀରେ ରହୁଛି ଆଉ କ'ଣ କହିବି ମୋ ବୋଉ ବି ତ ଦେଖିଲେ ସମସ୍ତେ ଆଉ ଆପଣମାନେ ଚାଲନ୍ତୁ କ'ଣ ଖାଉଛି କ'ଣ ନାହିଁ ଆପଣମାନେ ଦେଖିବେ ମୋ ବୋଉ ବାପା ପାଇଁ ଆଉ ବୋଉ ବାପା ହିଁ ମୋର ସବୁ କିଛି ମାନେ ମୁଁ ବାହା ହେଲାଠୁ ମୋର ଯେତିକି ଅସୁବିଧା ସୁବିଧା ସବୁ ମୋର ବୋଉ ଆଉ ମୋ ବାପା ବୁଝିଛନ୍ତି ବାପା ବାଲେଶ୍ୱର ଅଛନ୍ତି ବୋଉ ଏଠି ପୁରୀରେ ରହୁଛି ଆଉ କ'ଣ କହିବି ମୋ ବୋଉ ବି ତ ଦେଖିଲେ ସମସ୍ତେ ଆଉ ଆପଣମାନେ ଚାଲନ୍ତୁ କ'ଣ ଖାଉଛି କ'ଣ ନାହିଁ ଆପଣମାନଙ୍କୁ ଇଏ ହେଲା ଆମ ସାନ ଝିଅ ଏଇ ଡ୍ରେସ୍ଟାକୁ ଦେଖିକି ଜାଣିପାରନ୍ତୁ କାଲି ଆର ଫେସ୍ ଦେଖେଇବି ବଢ଼ିଆ ଲାଗୁଛି ଆମର ରୁଜିନାର ଡ୍ରେସ୍ ଝାକାସ ଇଏ ହେଲା ଆମ ରୀନା ମୋ ଭାଇର ଝିଅ ସୁନ୍ଦରୀ ହେଲ୍ଦି ସୁନ୍ଦରଟା ଆମର ସୁନ୍ଦରଟା ଏଇଟା ହେଲା ଗଣେଶ ପୂଜା ଡ୍ରେସ୍ ରୁଜିନାର ଆମର କାଲି ଆମର ସବୁ ଝିଅମାନଙ୍କର ଡ୍ରେସ୍ ଦେଖିବ ପଖାଳକୁ ଆଳୁ ଚଟୁଣି ଖାଇବା ହେଲେ ଟାଇଁ ଟାଇଁ ତ ଏବେ ଇଏ ହେଲା ମୋ ବଣି ଇଏ ହେଲା ମୋର ଭାଇର ଝିଅ ତାକୁ ଟିକେ ଦେଖିଦିଅନ୍ତୁ ବଣି ଇଏ ହେଲା ମୋ ଝିଆରି ମନ ଦୁଃଖ କରୁଛି କ'ଣ ପାଇଁ ଘାଇ ଘାଇ ତା ଖାଲି ଦେଖିଲେ ହସୁଛି କାଇଁ କାଇଁ ଇଏ ହେଲା ମୋ ଭଉଣୀ ସବୁବେଳେ ମଧୁର ହସୁଛି ମୋ ଭଉଣୀ ମୋ ଜୀବନଟା ଆପଣମାନେ ଦେଖିଲେ ମୁଁ ଆଜି କ'ଣ କଲି କ'ଣ ନାହିଁ ଦିଦି ସହିତ ଗଲି ସପିଂ କଲି ଦିଦି ଝିଅ ପାଇଁ ଡ୍ରେସ୍ ଆଣିଲି ସବୁ ଆମ ବୋଉ ପାଇଁ ସବୁ ହେଇପାରିଲା ତ ବୋଉ ଯାଇ ଶୋଇପଡ଼ିଲାଣି ଦିଦି ବାସନ ମାଜୁଛି ତ ମୁଁ ବ୍ଲଗ୍ ଏଇଠି ଏଣ୍ଡିଂ କରୁଛି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ରଶ୍ମି ଆରିୟନ୍କୁ ସବସ୍କ୍ରାଇବ୍ କରିଦେବେ ସେୟାର କରିଦେବେ କମେଣ୍ଟ ବି କରିଦେବେ ଆଉ ଏମିତି ରଶ୍ମି ଆରିୟନ୍କୁ ଭଲ ପାଇବା ରଖନ୍ତୁ ଆପଣମାନଙ୍କୁ ଆଶୀର୍ବାଦ ଥାଉ ଏମିତି ସବୁବେଳେ ଆମ ଭିଡ଼ିଓ ଦେଖୁଥାନ୍ତୁ ଜୟ ଜଗନ୍ନାଥ